ପଞ୍ଚଭୂତରୁ ଅଗ୍ନି, ଜଳ ଏବଂ ବାୟୁ, ଯାହା ବିନା ଆମେ ବଞ୍ଚିବା ଅସମ୍ଭାଳ। କିନ୍ତୁ ତା ହିଁ ଯଦି ଅଧିକା ହୁଏ, ତେବେ ବି ବଞ୍ଚିବା ଅସମ୍ଭବ। କଥାରେ ଅଛି, ବିହୁନେ ସୃଷ୍ଟିନାଶ ଏବଂ ବହୁଳେ ସୃଷ୍ଟିନାଶ। ତେଣୁ ଅଭ୍ୟାସ ଶିଶୁଙ୍କୁ ଶିଖାଯାଇଛି ସେ କେମିତି ନିଜର ଆତ୍ମରକ୍ଷା କରିପାରିବ। ମାନେ ଅଭ୍ୟାସ ସ୍କୁଲରେ ଆଜି ଅଗ୍ନି ବଳରୁ ରକ୍ଷା କେମିତି ପାଇପାରିବେ ଶିଶୁ, ସେହି ଶିକ୍ଷା ସେଠାରେ ସମସ୍ତ କର୍ମକର୍ତ୍ତା ସହ ଡ୍ରାଇଭର ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀବୃନ୍ଦଙ୍କୁ ପାଖ ଗୁମୁଡ଼ା ଅନ୍ତର୍ଗତ ଅଗ୍ନି ସୁରକ୍ଷା କର୍ମୀ ଆସି କିଛି ଡେମୋ ସହ ଶିକ୍ଷା ପ୍ରଦାନ କରିଥିଲେ। ସେହି ଅଗ୍ନିଶମ ବିଭାଗର ସୁରକ୍ଷା କର୍ମୀ ପି ଜଗନ୍ନାଥ ରାଓଙ୍କ ସହ ତାଙ୍କ ସହ କର୍ମୀବୃନ୍ଦ ଆସି ଅତି ସୁନ୍ଦର ଭାବରେ ଅଭ୍ୟାସରେ ଶିକ୍ଷା ପ୍ରଦାନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଅଗ୍ନିକୁ କିପରି ରୋକାଯାଇପାରିବ, ତାହା ବିଭିନ୍ନ ପ୍ରଣାଳୀ ମାଧ୍ୟମରେ ଦେଖାଇଥିଲେ। ଏହି ପଦ୍ଧତିକୁ ସମସ୍ତ ଡ୍ରାଇଭର, ରୋଷେୟା, ୱେଡରମାନେ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀବୃନ୍ଦ ନିଜେ ପରୀକ୍ଷଣ କରି ସଫଳ ହୋଇଥିଲେ। ଏହି ସମସ୍ତ କାର୍ଯ୍ୟକୁ ନିଜେ ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ବୈଜ୍ଞାନିକ କାରଣ ଦର୍ଶାଇ ସମସ୍ତଙ୍କୁ ସୁନ୍ଦର ଭାବରେ ତର୍ଜମା କରିଥିଲେ। ଦିନକୁ ଦିନ ନୂଆ ନୂଆ ଶିକ୍ଷା ପଦ୍ଧତି ଅବଲମ୍ବନ କରି, ଦିନକୁ ଦିନ ନୂଆ ନୂଆ ଶିକ୍ଷା ପଦ୍ଧତି ଅବଲମ୍ବନ କରି ପାହାଚ ଉପରେ ପାହାଚ ଚଢ଼ିବାରେ ଲାଗିଛି ଅଭ୍ୟାସ। ଏହି କଥାକୁ ନେଇ ଯେତେବେଳେ ପ୍ରଶ୍ନ କରାଗଲା, ତେବେ ପ୍ରିନ୍ସିପାଲ ବହୁ ସୁନ୍ଦର ଉତ୍ତର ଦେଇଥିଲେ ଯେ ଏହା କେବଳ ଆପଣମାନଙ୍କର ଆଶୀର୍ବାଦ ସହ ସମସ୍ତ ଅଭିଭାବକଙ୍କ ସହଯୋଗ ପାଇଁ ହିଁ ସମ୍ଭବ ହୋଇପାରୁଛି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଗାୟତ୍ରୀ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।